ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଓଡ଼ିଆ ଧାରାବାହିକରେ ଆଜି ଆପଣମାନେ ସବୁଠାରୁ ଦମଦାର ଆଉ ସବୁଠାରୁ ହାଇ ଭୋଲ୍ଟେଜ ଏପିସୋଡ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆଜି ଅଂଶଙ୍କ ମା ସିଧା ସିଧା ଅଂଶକୁ ମନା କରିବେ ସେ ରୋଷଣୀ ସହ ମିଶିବାକୁ। ସେ ଝିଅ ରୋଷଣୀ ଆଦ୍ୟା ନୁହେଁ ଅଂଶ, ସେ ହେଉଛି ରୋଷଣୀ, ସେ ଆମ ଆଦ୍ୟା କେବେ ବି ହେଇପାରିବନି। ଆଉ ଏପଟେ ଦର୍ଶକ ବନ୍ଧୁ, ଆଜି କଳା ଯାଦୁର ସାହାଯ୍ୟ ନବ ସେ ମଲ୍ଲିକା ରୋଷଣୀକୁ ସବୁଦିନ ପାଇଁ ରାସ୍ତାରୁ ହଟିବା ପାଇଁ। ପୁଣି ଭୁଲ ରାସ୍ତାକୁ ଆପଣେଇ ନେଲା ସେ ମଲ୍ଲିକା। ଏବେ ମଲ୍ଲିକା ଜଣେ ଗୁଣିଆଣୀ ଠାରୁ ମୁଦି ଆଣିବ, ଆଉ ଯେଉଁ ଶକ୍ତିଶାଳୀ ମୁଦି ଆଣିବ ସେ ଶକ୍ତି ଆଦ୍ୟାଙ୍କ ଶକ୍ତି ଠାରୁ ଆହୁରି ଭୟଙ୍କର ହେଇଥିବ। ହଁ ଦର୍ଶକ ବନ୍ଧୁ, ଆଗକୁ ଦେଖନ୍ତୁ ସିରିଏଲ ଆହୁରି ଦମଦାର ଦମଦାର ଏପିସୋଡ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ଆମେ ଭିଡ଼ିଓ ଅପଲୋଡ କଲେ ପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ଗୁଣିଆଣୀକୁ ସବୁ କଥା କହିବେ ମଲ୍ଲିକା, ଆଉ ରୋଶନୀକୁ ହରାଇବା ପାଇଁ କଳା ଶକ୍ତି ମାଗିବେ ମଲ୍ଲିକା ସେ ଗୁଣିଆଣୀକୁ। ଆଉ ସେ ଗୁଣିଆଣୀ ତନ୍ତ୍ର ମନ୍ତ୍ର କରିବ, ଆଉ ଶେଷରେ ନିଆଁ ଭିତରୁ ବାହାରିବ ଗୋଟିଏ ଶକ୍ତିଶାଳୀ ମୁଦି। ସେ ମୁଦି ସାଧାରଣ ମୁଦି ନୁହେଁ ଦର୍ଶକ ବନ୍ଧୁ। ମଲ୍ଲିକା କହିବ ଶକ୍ତି। ଦର୍ଶକ ବନ୍ଧୁ, ଏମିତି କହି ସେ ମଲ୍ଲିକା ସେ ମୁଦିକୁ ଧରିବା ପାଇଁ ହାତ ବଢ଼ିଲା ବେଳକୁ ତାକୁ ବହୁତ ଜୋରେ କରେଣ୍ଟ ମାରିବ। ଏହାପରେ ସେ ମହିଳା ହସିବ ଆଉ କହିବ, "ମୂର୍ଖ ନାରୀ, ମୁଁ ତତେ କହିଛି ନା ଶକ୍ତି ପାଇବା ଏତେ ସହଜ ନୁହେଁ।" ଏହାପରେ ଶକ୍ତି ଦେଇ ସେ ମଲ୍ଲିକା ହାତକୁ ସେ ମୁଦି ଦେବ ସେ ଗୁଣିଆଣୀ। ଏହାପରେ ଦର୍ଶକ ବନ୍ଧୁ, ତେବେ ଏହାପରେ ସେ ଗୁଣିଆଣୀ କହିବ, "ଏ ମୁଦି ତତେ ଶତ୍ରୁ ସାଙ୍ଗରେ ଲଢ଼ିବା ପାଇଁ ଶକ୍ତି ଦେବ, ଆଉ ଯେତେ ଦିନ ଯାଏ ଇଏ ତୋ ପାଖରେ ଥିବ ନା, ତୁ ନିଜକୁ ଦୁର୍ବଳ ମନେ କରିବୁନୁ। କିନ୍ତୁ ମନେ ରଖ, ଏ ଶକ୍ତି ବଳରେ ତୁ କେବେ କାହା ଜୀବନରୁ ଜୀବନକୁ ମାରିପାରିବୁ।" ଦର୍ଶକ ବନ୍ଧୁ, ଏପଟେ ଆଜି ଅଂଶ ଆଉ ରୋଶନୀକୁ ଦେଖି ସେ ଶାଲିନୀ ଅଂଶଙ୍କ ମାଙ୍କୁ ଠିଆଇବା ପାଇଁ ଲାଗିବ। ସେ ଶାଲିନୀ କହିବ, "ଅପା, ଏସବୁ ମତେ କିଛି ବି ଠିକ ଲାଗୁନି। ଆରେ, ରୋଶନୀ ହେଉଛି ରାଜବୀର ସ୍ତ୍ରୀ, କିନ୍ତୁ ତମ ପୁଅ ତାକୁ ଆଦ୍ୟା ଭାବି ସାରିଲାଣି, ଆଉ ଏ ପିଲାମାନେ ବି ତାକୁ ମାମା ଭାବି ସାରିଲେଣି। ଯଦି ଅଂଶ ରାଜବୀର ଆଉ ରୋଶନୀକୁ ଅଲଗା କରିଦିଏ ନା, ତାହେଲେ ରାଜବୀର ଆମକୁ ଏ ଘରୁ ବାହାର କରିଦେବ, ଆଉ ତାପରେ କ'ଣ ହବ ତମେ ବୁଝିପାରୁଛ ତ?" ଦର୍ଶକ ବନ୍ଧୁ, ଏହାପରେ ଅଂଶଙ୍କ ମା ରାଗିକି ଅଂଶଙ୍କ ରୁମ୍କୁ ଯିବେ ଆଉ ଅଂଶକୁ କହିବେ, "ଏସବୁ କ'ଣ ଚାଲିଛି ଅଂଶ?" ଦର୍ଶକ ବନ୍ଧୁ, ଏମିତି କହିଲେ ଅଂଶ କହିବେ, "କ'ଣ ଚାଲିଛି ମାନେ? ମାନେ ପିଲାମାନେ ପାର୍ଟି ପାଇଁ ଏକ୍ସାଇଟେଡ୍ ଅଛନ୍ତି।" ଏମିତି କହିଲେ ଅଂଶଙ୍କ ମା କହିବେ, "ପାର୍ଟି ତ ମତେ ବି ଦେଖାଯାଉଛି ଅଂଶ, କିନ୍ତୁ ରୋଶନୀ, ତୋର ରୋଶନୀ ସହିତ ତୋର କ'ଣ ଚାଲିଛି?" ଦର୍ଶକ ବନ୍ଧୁ, ଏହାପରେ ଅଂଶଙ୍କ ମା କହିବେ, "ଦେଖ ଅଂଶ, ରୋଶନୀ ରାଜବୀର ସ୍ତ୍ରୀ। ସେମାନଙ୍କ ସହ ଏ ଘରେ ରହିବା ଆମର ଅସହାୟପଣ, ଗୋଟେ ବାଧ୍ୟବାଧକତା। ଆମେ ସେମାନଙ୍କ ଟଙ୍କା ନ ଦେଲା ଯାକ ସେମାନଙ୍କୁ ଏ ଘରୁ ବାହାର କରିପାରିବାନି। କିନ୍ତୁ ୟା ଭିତରେ ଆମର କୌଣସି ଯେମିତି ଭୁଲ ନ ହୁଏ। ୟା ଭିତରେ ତୁ ରୋଶନୀର ଏତେ ନିକଟତର ହେଇଯିବା ମୋତେ ଆଦୌ ପସନ୍ଦ ଲାଗୁନି।" ତେବେ ଦର୍ଶକ ବନ୍ଧୁ, ଅଂଶ କ'ଣ ତାଙ୍କ ମାଙ୍କ କଥାକୁ ମାନି ନେବେ? ଆଉ ଦର୍ଶକ ବନ୍ଧୁ, ଆଦ୍ୟାଙ୍କ ଶକ୍ତି ଠାରୁ ସେ ମଲ୍ଲିକାର ଶକ୍ତି କ'ଣ ଅଧିକା ଶକ୍ତିଶାଳୀ ହେଇଯିବ? ଦର୍ଶକ ବନ୍ଧୁ, ମତାମତ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ।